ଯାହା ପାଖରେ ଆଶା ଥାଏ, ସେ ହଜାର ଥର ହାରି ମଧ୍ୟ ହାରି ନଥାଏ। ସେଇଠାରେ ହିଁ ଜଳିଥାଅ, ଯେଉଁଠି ଆପଣଙ୍କର ଦରକାର ଅଛି। ଉଜ୍ଜଳତାରେ ଦୀପର କୌଣସି ମୂଲ୍ୟ ହୋଇନଥାଏ। ଯଦି ଆପଣ କ୍ରୋଧରେ ଗୋଟିଏ କ୍ଷଣରେ ଧୈର୍ଯ୍ୟ ରଖିଥାନ୍ତି, ତ ଆପଣ ଦୁଃଖର 100 ଦିନରେ ବଞ୍ଚିଯିବେ। ଭଲ ମଣିଷ ହେବା ପାଇଁ ସେହିପରି ଚେଷ୍ଟା କର, ଯେପରି ବହୁତ ସୁନ୍ଦର ଦିଶିବା ପାଇଁ ଚେଷ୍ଟା କରିଥାଅ। ସମସ୍ୟା ବିଷୟରେ ଚିନ୍ତା କଲେ ବାହାନା ମିଳିଯାଏ, ସମାଧାନ ବିଷୟରେ ଚିନ୍ତା କଲେ ରାସ୍ତା ମିଳିଥାଏ। ମହାନ ହେବାର ଇଚ୍ଛା ତ ସମସ୍ତଙ୍କଠାରେ ହୋଇଥାଏ, କିନ୍ତୁ ପ୍ରଥମେ ମଣିଷଟିଏ ହେବା ଅଧିକାଂଶ ଲୋକ ଭୁଲି ଯାଆନ୍ତି। ଅହଙ୍କାର ଦେଖାଇ କୌଣସି ସମ୍ପର୍କକୁ ଭାଙ୍ଗିବା ଠାରୁ ଭଲ କ୍ଷମା ମାଗି ସେହି ସମ୍ପର୍କ ଆଗକୁ ବଢ଼ାଇ ନେବା। ଛୋଟ ଛୋଟ କଥାରେ ହିଁ ଆନନ୍ଦ ଖୋଜିବା ଦରକାର ଅଟେ, କାହିଁକି ନା ବଡ଼ ବଡ଼ କଥା ଜୀବନରେ ବହୁତ କମ୍ ହୋଇଥାଏ। ଉପରବାଲା ମଣିଷକୁ ଗୋଟିଏ ପାଟି ଓ ଦୁଇଟି କାନ ଦେଇଛନ୍ତି। ଏହାର ଅର୍ଥ ତାହା ଅଟେ କି ଗୋଟିଏ କଥା କହୁଛନ୍ତି ତ ଅତି କମରେ ଦୁଇଟି କଥା ଶୁଣିବାକୁ ହିଁ ପଡ଼ିବ। ଛୋଟ ଛୋଟ ଖୁସିକୁ ପୁରା ମନରେ ଏବଂ ଖୁସିରେ ପାଳନ୍ତୁ। ଏଥିରେ ଜୀବନରେ ଉତ୍ସାହ ଭରି ରହିଥାଏ। ହୃଦୟ ବଡ଼ ରଖ, ମୁଣ୍ଡ ଥଣ୍ଡା ରଖ, କଥା ମିଠା କୁହ। ତଥାପି ଆପଣଙ୍କ ଠାରେ କିଏ ନାରାଜ ହେଲେ ପୁଣି କୁହ। ଶକ୍ତିର ସହିତ ଭଲ ଉଦ୍ଦେଶ୍ୟ ହେବା ନିତାନ୍ତ ଦରକାର ଅଟେ। ପରନ୍ତୁ ଚିନ୍ତା କର, ଏପରି କ'ଣ ଥିଲା ଯେଉଁଠି ରାବଣ ହାରିଗଲା? ଏହା ଆବଶ୍ୟକ ନୁହେଁ କି ପ୍ରତ୍ୟେକ ଯୁଦ୍ଧ ଜିତି ହିଁ ଯିବ। ଆବଶ୍ୟକ ତାହା ଅଟେ କି ପ୍ରତ୍ୟେକ ହାରିବାରେ କିଛି ଶିକ୍ଷା ନେବା। ଯଦି ଜୀବନରେ ଖୁସି ରହିବାକୁ ଚାହୁଁଛନ୍ତି, ତ ଅଧିକ ଧ୍ୟାନ ସେହି ଜିନିଷରେ ଦିଅନ୍ତୁ ଯାହା ଆପଣଙ୍କ ପାଖରେ ଅଛି, ସେଥିରେ ନୁହେଁ ଯାହା ଆପଣଙ୍କ ପାଖରେ ନାହିଁ। ଏହି କଥା ନିତାନ୍ତ ମନେ ରଖନ୍ତୁ, ତୁମେ ଦୁନିଆରେ ସବୁଠାରେ ଜିତିପାରିବ, କେବଳ ସେହି ମଣିଷ ଛଡ଼ା ଯିଏ ତୁମର ଖୁସି ପାଇଁ ଜାଣିଶୁଣି ହାରି ଯାଇଥାଏ। ଗୋଟିଏ ମିନିଟରେ ଜୀବନ ବଦଳିପାରେ ନାହିଁ, କିନ୍ତୁ ଗୋଟିଏ ମିନିଟରେ ଚିନ୍ତା କରି ନେଇଥିବା ନିର୍ଣ୍ଣୟ ପୁରା ଜୀବନକୁ ବଦଳାଇ କରି ରଖିଦିଏ। ଜୀବନକୁ ନେଇ ଆମର ଅଭିଯୋଗ ଯେତେ କମ୍ ହୋଇଯିବ, ଆମର ଜୀବନ ସେତିକି ହିଁ ବହୁତ ଭଲ ହୋଇଯାଏ। ଏବଂ ଶେଷରେ ଆଉ ଏକ କଥା କହିବାକୁ ଚାହୁଁଛି। ମଣିଷକୁ କହିବା ଶିଖିବାକୁ 3 ବର୍ଷ ଲାଗିଯାଏ, କିନ୍ତୁ କ'ଣ କହିବାକୁ ହେବ ଏବଂ କେଉଁଠାରେ କହିବାକୁ ହେବ, ଏହା ଶିଖିବାକୁ ସମ୍ପୂର୍ଣ୍ଣ ଜୀବନ ଚାଲି ଯାଇଥାଏ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching Guruswami Learning.